ପ୍ରତିଦିନ ସକାଳୁ ଟଡଲରଙ୍କୁ ରେଡି କରିବା, ଖାଇବାକୁ ଦେବା, ଡ୍ରେସ୍ ପିନ୍ଧେଇବା ଗୋଟେ ବ୍ୟାଟଲ୍ ପରି ଲାଗେ। ସଲ୍ୟୁସନ୍ କ'ଣ? Choose your own routine. ଜୟ ଜଗନ୍ନାଥ, ମୁଁ ଯୋଗମାୟା। ସାଇନ୍ସ କହୁଛି, ଟଡଲର ଆଟୋନୋମି ଫେଜ୍ରେ ଅଛନ୍ତି। ତାଙ୍କର ବ୍ରେନ୍ ନ୍ୟାଚୁରାଲି ନୋ କହିବା ପାଇଁ ଡିଜାଇନ୍ ହେଇଛି, କିନ୍ତୁ ତାଙ୍କୁ ଷ୍ଟ୍ରକ୍ଚର ବି ଦରକାର। ସେ ଡିଫିକଲ୍ଟ ନୁହେଁ, ସେ ନିଜର ପର୍ସନାଲିଟି ବିଲ୍ଡ କରୁଛି। ଟ୍ରିକ୍ ହେଲା, ବାଉଣ୍ଡ୍ରି ଭିତରେ ଆମେ କଣ୍ଟ୍ରୋଲ ଦେବା। ଯଦି ଆମେ ତାଙ୍କୁ କହିବା ଡ୍ରେସ୍ ପିନ୍ଧିଦେ, ତାହେଲେ ସେ ଶୁଣିବେନି। ଅପସନ୍ ଦେବା ଦୁଇଟା, ଡାଇନୋସର ଡ୍ରେସ୍ ଦରକାର ନା ରେଡ୍ କଲର୍ ଡ୍ରେସ୍ ଦରକାର। ବ୍ରେକଫାଷ୍ଟ ଖାଇଲା ବେଳେ ବାନାନା ଦରକାର ନା ଅଙ୍ଗୁର ଦରକାର, ସେ ଚୁଜ୍ କଲେ ସେ କୋଅପରେଟ୍ କରିବେ। ସିମ୍ପଲ୍ ରୁଲ୍ ମନେ ରଖିବା, କେବଳ ଦୁଇଟା ଅପସନ୍ ଦେବା, ଦୁଇଟା ଅପସନ୍ ଯୋଉଟା ଠିକ୍ ଥିବ। ଆଉ ଥରେ ଚୁଜ୍ କରିସାରିଲା ପରେ ଆପଣ ଚେଞ୍ଜ କରିପାରିବେ ନାହିଁ। ସେଲିବ୍ରେଟ୍ ନିହାତି କରିବେ। "ୱାଓ ବେଟା, ଗ୍ରେଟ୍ ଚଏସ୍।" ଏହାକୁ କୁହନ୍ତି ଚୁଜ୍ your on adventure. ଏଇ ଚାପ୍ଟରରେ ଆପଣଙ୍କ ଛୁଆ ହିରୋ ଆଉ ଆପଣ ହେଉଛନ୍ତି ବୁକ୍ ରାଇଟର। ମୋତେ ଫଲୋ କରନ୍ତୁ for more Odia parenting tips.